ଜାହାଜ କରିବ ବୁଡ଼ାଜାହାଜ କାର୍ଯ୍ୟ। ଢେଉ ଭିତରେ 985 ଫୁଟ ତଳେ ଥରକେ 10 ଦିନ ପର୍ଯ୍ୟନ୍ତ ରହିପାରିବ କାରାପେସ ଜାହାଜ। ବ୍ୟବସାୟୀ କୂଟନୀତିଜ୍ଞମାନେ ଜାହାଜ ଭିତରେ କରିପାରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ୨୫୬ ଫୁଟ ଲମ୍ବ ବିଶିଷ୍ଟ ଏହି ଜାହାଜ ହାଲୁକା ଆଲୁମିନିୟମ ଢାଞ୍ଚାରେ ପ୍ରସ୍ତୁତ। ଯାତ୍ରୀଙ୍କୁ ପାଣି ତହର ଚମତ୍କାର ପ୍ରାକୃତିକ ଦୃଶ୍ୟର ଆନନ୍ଦ ଉପଭୋଗ କରାଇବ କାରାପେସ। ଜାହାଜ କରିବ ବୁଡ଼ାଜାହାଜର କାର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କିନ୍ତୁ ଏପରି ଏକ ବିଳାସପୂର୍ଣ୍ଣ ବିଶାଳ ଜାହାଜ ଇଟାଲୀରେ ନିର୍ମାଣ ହୋଇଛି। ଏହି ଜାହାଜ ଆବଶ୍ୟକ ସ୍ତରରେ ବୁଡ଼ାଜାହାଜ ଭାବେ କାର୍ଯ୍ୟ କରିବ। ଏହି ହାଇବ୍ରିଡ୍ ଜାହାଜର ନାଁ କାରାପେସ। ଲଣ୍ଡନ ବସ୍ ଲମ୍ବଠାରୁ ଏହା ହାରାହାରି 9 ଗୁଣ ଲମ୍ବା। ସମୁଦ୍ର ଲହଡ଼ିର ଖୁବ୍ ନିମ୍ନ ସ୍ତରରେ ଏହା ଗତି କରୁଥିବାରୁ ସମୃଦ୍ଧ ପ୍ରସିଦ୍ଧ ଓ କୁଖ୍ୟାତ ବ୍ୟକ୍ତିଙ୍କୁ ଗୋପନୀୟତାର ପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କରିବ। ଏହି କାରାପେସ ଜାହାଜ ଢେଉ ଭିତରେ 985 ଫୁଟ ତଳେ ଥରକେ 10 ଦିନ ପର୍ଯ୍ୟନ୍ତ ରହିପାରିବ। ଖାଲି ସେତିକି ନୁହେଁ, ଏହି ସ୍ୱତନ୍ତ୍ର ଜାହାଜ ଭିତରେ ବ୍ୟବସାୟୀ କୂଟନୀତିଜ୍ଞମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିପାରିବେ। ଗୋପନରେ ଚୁକ୍ତି, ସନ୍ଧି ପ୍ରଭୃତି ସ୍ୱାକ୍ଷର କରିପାରିବେ ବୋଲି ଜାହାଜ ଡିଜାଇନର କହିଛନ୍ତି। ଏଥିରେ ନାମୀ ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାବିନ୍, ଲଙ୍ଗ, ସ୍ପା, ବାର୍ ଓ ଜିମ୍ର ସୁବିଧା ରହିଛି, ଯାହାର ମଜା ନେଇପାରିବେ ବ୍ୟକ୍ତି। 256 ଫୁଟ ଲମ୍ବ ବିଶିଷ୍ଟ ଏହି ଜାହାଜ ହାଲୁକା ଆଲୁମିନିୟମ ଢାଞ୍ଚାରେ ପ୍ରସ୍ତୁତ ହୋଇଛି। ଏହା ଜଳର 300 ମିଟର ତଳକୁ ଯିବାର କ୍ଷମତା ରଖୁଥିବାରୁ ଯାତ୍ରୀ ପାଣି ତଳର ଚମତ୍କାର ପ୍ରାକୃତିକ ଦୃଶ୍ୟର ଆନନ୍ଦ ମଧ୍ୟ ଉଠାଇପାରିବେ। ତେବେ ଇଟାଲୀର ଜାହାଜ ନିର୍ମାଣକାରୀ କମ୍ପାନୀ ଫିନକାଣ୍ଟିରିର 34 ବର୍ଷୀୟ ଡିଜାଇନର ଏଲେନା ଏହାକୁ ଡିଜାଇନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।